ମାନେ ଆମେ ଗୋଟିଏ ଗପ ଶୁଣିବା, ହାତୀ ଓ ଦରଜି। ଗୋଟିଏ ଗାଁରେ ଜଣେ ବୁଢ଼ା ଦରଜି ଥିଲା। ସେ ଲୋକମାନଙ୍କର ପ୍ୟାଣ୍ଟ ସାର୍ଟ ସିଲେଇ କରି ପେଟ ପୋଷୁଥିଲା। ତା ଦୋକାନ ଆଗରେ ଥିବା ରାସ୍ତାରେ ପ୍ରତିଦିନ ଗୋଟିଏ ହାତୀ ପୋଖରୀକୁ ପାଣି ପିଇବାକୁ ଯାଉଥିଲା। ହାତୀଟି ପାଣି ପିଇ ଫେରିବା ବେଳେ ଦୋକାନ ଆଗରେ ଠିଆ ହୋଇ ଦରଜିକୁ ଶୁଣ୍ଢ ଟେକି ନମସ୍କାର କରୁଥିଲା। ହାତୀ ନମସ୍କାର କରୁଥିବା ଦେଖି ଦରଜି ଖୁବ୍ ଖୁସି ହେଉଥିଲା। ସେ ହାତୀକୁ କଦଳୀ, ରୁଟି, ନଡ଼ିଆ ଦେଉଥିଲା। ହାତୀଟି ଖୁସିରେ ଦରଜି ହାତରୁ କଦଳୀ, ରୁଟି, ନଡ଼ିଆ ଖାଇ ଶୁଣ୍ଢ ହଲାଇ ରାସ୍ତାରେ ଚାଲି ଯାଉଥିଲା। ଦିନେ ବୁଢ଼ା ଦରଜିକୁ ଜ୍ୱର ହେଲା। ସେ ଦୋକାନକୁ ଆସିପାରିଲା ନାହିଁ। ଦରଜିର ପୁଅ ଦୋକାନ ଖୋଲି ସିଲେଇ କରିବାକୁ ଲାଗିଲା। ସବୁଦିନ ଭଳି ହାତୀଟି ପାଣି ପିଇ ସାରି ଫେରିଲା। ଶୁଣ୍ଢ ଟେକି ଦୋକାନ ଆଗରେ ନମସ୍କାର କଲା। ଦରଜିର ପୁଅ ହାତୀକୁ ନମସ୍କାର କରିବା ଦେଖି ଭାବିଲା, ଆଜି ଗୋଟିଏ ମଜା କରିବି। ସେ ଛୁଞ୍ଚି ନେଇ ହାତୀ ଶୁଣ୍ଢକୁ ଫୋଡ଼ିଦେଲା। ହାତୀଟି ବହୁତ କାଟିଲା, କିନ୍ତୁ ସେ ଦରଜି ପୁଅକୁ କିଛି ନ କହି ଚାଲିଗଲା। ତା ପରଦିନ ପୁଣି ହାତୀଟି ପୋଖରୀକୁ ପାଣି ପିଇବାକୁ ଗଲା। ଫେରିବା ସମୟରେ ପୋଖରୀର ମଇଳା ପାଣି ଶୁଣ୍ଢରେ ପୂରାଇ ନେଇ ଆସିଲା। ଶୁଣ୍ଢକୁ ଟେକି ଦରଜି ପୁଅ ଉପରକୁ ପିଚିକାରି ମାରିଲା ଭଳି ମଇଳା ପାଣି ଛାଡ଼ିଦେଲା। ଦରଜିର ପୁଅ ପାଣି କାଦୁଅରେ ସରସର ହୋଇଗଲା। ଦୋକାନରେ ଥିବା ସବୁ ପୋଷାକ ମଇଳା ପାଣିରେ ଅସନା ହୋଇଗଲା। ସିଲେଇ କରିବାକୁ ଦେଖିଥିବା ଲୋକମାନେ ବୁଢ଼ା ଦରଜିକୁ ଗାଳି କଲେ। ନିଜ ଦୁଷ୍ଟାମି ଲାଗି ପୁଅ ଦରଜି ବହୁତ ମନ ଦୁଃଖ କଲା। ଆମେ ଶିଖିଲେ ଯେ ଆମେ ପଶୁପକ୍ଷୀମାନଙ୍କୁ ଭଲ ପାଇବା। ଆମେ ତାଙ୍କୁ ଭଲ ପାଇଲେ ସେ ଆମକୁ ଭଲ ପାଇବେ। ଏତିକି କହୁଛି, ରଖୁଛି। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। शाबाश बेटा।